ସ୍ୱର୍ଗଧାମ ସେବା ସମିତି ପକ୍ଷରୁ ବାତାନୁକୂଳିତ ଶବବାହୀ ରଥ ଉଦ୍ଘାଟନ। କଟକ ଖାନଗର ସ୍ୱର୍ଗଧାମ ସେବା ସମିତି ଆନୁକୂଲ୍ୟରେ ଖାନଗର ଶ୍ମଶାନ ପରିସରରେ ବାତାନୁକୂଳିତ ଶବବାହୀ ରଥର ଲୋକାର୍ପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ବରିଷ୍ଠ ସାମ୍ବାଦିକ ସଚିକାନ୍ତ ନାଥ ଶହୀଦଙ୍କ ମାତାପିତାଙ୍କୁ ଉତ୍ତରୀ ଓ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସିକିମ୍ ତିସ୍ତା ନଦୀ ବନ୍ୟାରେ ଭାସିଯାଇ ଶହୀଦ ହୋଇଥିବା ସରୋଜ ଦାସଙ୍କ ମାତା ଶ୍ରୀମତୀ ଶାନ୍ତିଲତା ଦାସ, ପିତା ଶ୍ରୀଯୁକ୍ତ ରାମଚନ୍ଦ୍ର ଦାସଙ୍କ ହସ୍ତରେ ଅରୁଆ ଚାଉଳ, ଧୂପ, ଦୀପ ଓ ପୁଷ୍ପ ଅର୍ପଣ ପରେ ରଥଟି ଉଦ୍ଘାଟନ ହୋଇଥିଲା। ନାଇଁ, ଏଇ ଯେଉଁ ଶବବାହକ ତ ମୁଁ କହିବିନି, ବ୍ରହ୍ମଲୀନ ବ୍ୟକ୍ତିଙ୍କୁ ଏଠାରେ ସ୍ୱଳ୍ପ ମୂଲ୍ୟରେ କଟକ ସହର ଆଗେ କିଛି ଦିନ ଚାଲିବ, ତାପରେ ଏଇଟା ଦୂରକୁ ଯିବ। ଇଏ ଗାଡ଼ିର ନାମଟି ଦିଆହେଇଛି ମାତାପିତା। ମାତାପିତା ଦେବାର ଏକମାତ୍ର କାରଣ, ଯେଉଁ ମା ବାପାଙ୍କ ମା କୋଳରୁ ବା ବାପାଙ୍କ ମନରୁ ଯେଉଁ ପୁତ୍ର ବା ପୁତ୍ରୀ ଆଜି ଦେଶ ମାତୃକା ପାଇଁ ଚାଲିଯାଇଛନ୍ତି, ଶହୀଦ ହୋଇଛନ୍ତି, ସେଇ ମାତାପିତାଙ୍କ ଉଦ୍ଦେଶ୍ୟରେ ଏ ଗାଡ଼ିର ନାଁଟା ଦିଆହେଇଛି ମାତାପିତା। ଶାନ୍ତି ଓମ୍ ଶାନ୍ତି କରାଯାଉଛି, ଯେହେତୁ ସୂର୍ଯ୍ୟ ଉଦୟ ଅସ୍ତ ଭିତରେ ସ୍ୱର୍ଗଧାମର ଏ ଯେଉଁ ସାଂସ୍କାରିକ କାର୍ଯ୍ୟକ୍ରମଟାକୁ ଆମେ କେବଳ ସୂର୍ଯ୍ୟଙ୍କୁ ସାକ୍ଷୀ ରଖି ସମସ୍ତଙ୍କୁ ମୋର ଅନୁରୋଧ କରୁଛି ଆପଣଙ୍କ ମିଡ଼ିଆ ଭାଇଙ୍କ ଜରିଆରେ, ଯେ କୌଣସି ବ୍ୟକ୍ତି ଯଦି ରାତ୍ରରେ ଦେହାନ୍ତ ହେଉଛି, ଆପଣ ବ୍ୟାକୁଳ ହୋଇ ବାସି ମଡ଼ା କହିକିନି କେବେ ରାତିରେ ଆଣନ୍ତୁନି। ମୋର ଅନୁରୋଧ, ସୂର୍ଯ୍ୟଙ୍କ ଶକ୍ତିରୁ ଆମେ ଜୀବଜଗତ ସୃଷ୍ଟି। ସୂର୍ଯ୍ୟଙ୍କ ବିନା ଯଦି ଗୋଟେ ବୃକ୍ଷକୁ ଆମେ ତିନି ଦିନ ରଖିବା, ସେ ବୃକ୍ଷଟି ଝାଉଁଳି ଯିବ। ତାହେଲେ ରାତ୍ରରେ ଯଦି ଆମେ ଗୋଟେ ଶବ ବା ବ୍ରହ୍ମଲୀନ ବ୍ୟକ୍ତିକୁ ସଂସ୍କାର କରିବା, ତାଦ୍ୱାରା ଆମର ଲାଭଦାୟକ କିଛି ହେଉନି। ହେଲା, ସେହିପରି ଗାଡ଼ିଟା ମଧ୍ୟ ଯେଉଁ ମାତାପିତା ଗାଡ଼ି ଚାଲିବ, ଏହା ମଧ୍ୟ ସେଇଆ ଯେ ବ୍ରହ୍ମ ମୁହୂର୍ତ୍ତରେ ସୂର୍ଯ୍ୟ ଉଦୟ ଅସ୍ତ ଭିତରେ ସେ ଗାଡ଼ିଟି ପ୍ରଚଳନ ହେବ। ସୂର୍ଯ୍ୟ ଉଦୟ ଅସ୍ତ ପରେ ଯେଉଁ ଗାଡ଼ି ଚାଲିବ, ସେ ସ୍ୱର୍ଗଧାମର ପୁରୁଣା ଗାଡ଼ିଟି ଅଛି, ତାର ମୂଲ୍ୟାଙ୍କନ କରାଯାଇଛି, ସେ ଗାଡ଼ିରେ ଚାଲିବେ। କିନ୍ତୁ ଏ ଗାଡ଼ିର ଧର୍ମ ହେଲା, କେବଳ ଆମେ ଲୋକଙ୍କୁ ବୁଝାଉଛୁ, ମୋର ଗୁରୁଜନମାନଙ୍କୁ ଆପଣଙ୍କ ମିଡ଼ିଆ ଭାବେ ଜଣାଉଛୁ, କେହି ଜଣ ଯଦି ଦେହାନ୍ତ ହେଉଛି, କେବେ ବ୍ୟାକୁଳ ହୋଇ ରାତିରେ କ୍ରନ୍ଦନ କରନ୍ତୁନି। ଭଗବତ ଗୀତା ମାନେ ପଢ଼ନ୍ତୁ, ମହାମନ୍ତ୍ର ପଢ଼ନ୍ତୁ, ମନ ହୃଦୟ ଖୋଲି ତାଙ୍କ ସାଙ୍ଗରେ ମନର କଥା ଚାରି ଘଣ୍ଟା ଭିତରେ ଗପସପ କରନ୍ତୁ। ଯଦି ଗୋଟେ ମାଟି ପିତ୍ତଳକୁ ଆମେ, କାଠ ପିତ୍ତଳକୁ ଆମେ ଜୀବଦାନ ଦେଇପାରୁଛୁ, ପୁଣି ତାଙ୍କୁ ବିସର୍ଜନ କରିପାରୁଛୁ। ଆମକୁ ଯିଏ ପିଲା ଛୁଆ ସଂସାର ଛାଡ଼ି ଏତେ ସମାଜକୁ କେତେ କ'ଣ କରିଯାଇଛି, ତା ପିଙ୍ଗା କ'ଣ ଆମେ ଦୁଇ ଚାରି ଘଣ୍ଟା ରାତିରେ ରହିପାରିବାନି। ଶ୍ରୀଯୁକ୍ତ ସଚିକାନ୍ତ ନାଥ ରଥ ସାମ୍ନାରେ ନାରିକେଳ ଭାଙ୍ଗି ଆଳତୀ କରିଥିଲେ। ମାଲୁକ ଚାନ୍ଦ ଫୁଡ୍ ପ୍ରାଇଭେଟ୍ ଲିମିଟେଡ଼ର ପରିଚାଳକ ଶ୍ରୀଯୁକ୍ତ ଲାଲ ସିଂ ରଥଟିକୁ କିଛି ବାଟ ଚଳାଇଥିଲେ। ରଥ ସମ୍ମୁଖରେ ପାଞ୍ଚଟି ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ସ୍ୱର୍ଗଧାମର ସମସ୍ତ ଅତିଥିମାନେ 25 ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ବିଶ୍ୱାଳ ମଞ୍ଚାସୀନ ହୋଇ ଶହୀଦ ମାତାପିତାଙ୍କୁ ସମ୍ବର୍ଦ୍ଧନା ଓ ସ୍ୱର୍ଗଧାମ ଫଳକ ପ୍ରଦାନ କରିଥିଲେ। ଗାୟତ୍ରୀ ଶିଶୁ ମନ୍ଦିର ଓ ତାରାଚାନ୍ଦ ପାଟଣା ଶିଶୁ ମନ୍ଦିରର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ କାର୍ଯ୍ୟକ୍ରମ, ଉତ୍କଳ ଦିବସ ଅବସରରେ ବନ୍ଦୀ ଜନନୀ ଓ ଆହେ ଦୟାମୟ ପ୍ରାର୍ଥନା ଗାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ ଶ୍ରୀଯୁକ୍ତ ଶରତ କୁମାର ସାହୁ, ଉପସଭାପତି ମିହିର କୁମାର ସାହୁ, ପ୍ରତିକାନ୍ତ ମହାରଣା, ସୁଜାତା ସ୍ୱାଇଁ, ମହେଶ୍ୱର ମଲ୍ଲିକ, ସୁଜାତା ସାହୁ, ପ୍ରଶାନ୍ତ ଆଚାର୍ଯ୍ୟ, ରେଶ୍ମା ମହାରଣା, ପ୍ରଦୀପ ସାହୁ, ସୁଦୀପ୍ତ ଭୂୟାଁ ଓ ମନୋଜ ସିଂ ପ୍ରମୁଖଙ୍କ ସହଯୋଗରେ କାର୍ଯ୍ୟକ୍ରମଟି ଶୃଙ୍ଖଳିତ ଭାବରେ ସମାପ୍ତ ହୋଇଥିଲା। ମୃତ୍ୟୁ ହେଉଛି ସତ୍ୟ। ଖାନଗର ସ୍ୱର୍ଗଧାମରେ ଆଜି ସୁନ୍ଦର କାର୍ଯ୍ୟକ୍ରମଟି, ସ୍ୱର୍ଗଧାମ ପରିବାରର ମୁଖ୍ୟ ଶରତ ସାହୁଙ୍କ ନେତୃତ୍ୱରେ ବିଭିନ୍ନ କାର୍ଯ୍ୟକ୍ରମଟି କରାଯାଇଛି। ଆଜି ଗୋଟିଏ ବଡ଼ କାର୍ଯ୍ୟକ୍ରମଟି ତାଙ୍କ ନେତୃତ୍ୱରେ ହେଇଛି, ଗୋଟେ ଏସି ଏୟାର କଣ୍ଡିସନ ଶବବୁହା ଗାଡ଼ି ଆଜି ଶୁଭାରମ୍ଭ କରାଯାଇଛି, ଯାହାଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ। ଡବଲ ହରିଣ କମ୍ପାନୀର ମ୍ୟାନେଜର ରୱାତ ବାବୁ ଏଠି ଅଛନ୍ତି, ସେ ପାଖାପାଖି ବି 10 ଲକ୍ଷ ଟଙ୍କା, ଡକ୍ଟର କୃପା ସିନ୍ଧୁ ପଣ୍ଡା ମଧ୍ୟ 1 ଲକ୍ଷ ଟଙ୍କା ଦାନ କରି ଆଜି ଏୟାର କଣ୍ଡିସନ ଶବବୁହା ଗାଡ଼ିଟି ଶୁଭାରମ୍ଭ ଖାନଗର ସ୍ୱର୍ଗଧାମ ପରିସରରୁ ଏଇଟା ଏ ଶୁଭାରମ୍ଭ କରାଯାଇଛି। ହେଲେ ବି ଶରତ ସାହୁଙ୍କର ସ୍ୱର୍ଗଧାମର ମୁଖ୍ୟ ଭାବରେ ଯାହା କର୍ତ୍ତବ୍ୟ କରିଛନ୍ତି, ଯେଉଁଠି ଦେଖନ୍ତୁ କେଉଁଭଳି ଭାବରେ ଶହୀଦ ସ୍ତମ୍ଭ ଦେଖନ୍ତୁ, ଯେଉଁ ଶହୀଦମାନଙ୍କର ପ୍ରତିମୂର୍ତ୍ତି ଦେଖନ୍ତୁ,
एटी आपण जिति प्रकार कार्यक्रम करा जाइछि मोसाणीटी कोभली भावरे करा जाइछि मंदिर भळी लागुछि मंदिर भळी जाउछि तेणु स्वर्गधाम परिवार रो समस्त को अशेष अशेष धन्यवाद जणाउछि। मो ना होजे रामचंद्र दास, मो पुओ सरोज कुमार दास ए सिक्किम बन्यारे शहीद हे गला। मोर रोजगारिया पुओ थला तहारी आशार मु चालुथली आ मु हार्ट रोगी ये गाड़ी रु पड़ करी अंटा बेंड हो जाए हाड़ आउ गोटे पुओ जी जा पैसा पैसा पाँच से आशा आम अनेकर अच्छे आज पर्यत राज्य सरकार किसी साज्य है कही गोटे खेल पड़िया कि गोटे स्कूल नामित करूँ जहाँ गोटे कि मूर्ति तैयारी करदेबू कि आज पर्यत साइलु ना आई जो स्वर्गधाम समिति सभा समिति समस्त सदस्य मैंने आमको डाकिकी आनी आम खूब खुशी अनुभव करुँ दुखर सहित भी गर्व करुँ जे मो पु अमर ही अच्छी मत कहीं देखी नथले जानी जानते चिन्ही नथले आज ढेंकानाल कौन कटक कौन सारा ओडिशावासी पाखे मु गर्वित करुँ मुमिया पुअर जन्म दे पार। कटक्रु ओएनएन पाई मानस कुमार नायक।